ବିଶିଷ୍ଟ ନିର୍ମାତା ନିର୍ଦ୍ଦେଶକ ସାରଦା ପ୍ରସନ୍ନ ନାୟକଙ୍କ ଦେହାନ୍ତ ହୋଇଛି। 94 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। କଟକ ସଦର 42 ମୌଜା ଅନ୍ତର୍ଗତ ଧୂଳିସ୍ୱର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। କିଛିଦିନ ତଳେ ଥଣ୍ଡା ଜ୍ୱରରେ ପୀଡ଼ିତ ହେବା ପରେ ସେ କୋଭିଡ୍ ପଜିଟିଭ୍ ଥିବା ଜଣାପଡ଼ିଥିଲା। ସମ୍ ହସ୍ପିଟାଲରେ ସେ ଚିକିତ୍ସାଧୀନ ଥିଲେ, ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ସାରଦା ପ୍ରସନ୍ନ ନାୟକ ଏକାଧାରରେ ଲେଖକ, ଅଭିନେତା, ପ୍ରଯୋଜକ, ନିର୍ଦ୍ଦେଶକ ଭାବେ ଅନେକ ଓଡ଼ିଆ ଚଳଚ୍ଚିତ୍ର ଓ ଟେଲିଫିଲ୍ମରେ କାମ କରିଥିଲେ। ତାଙ୍କର କୃତି ମଧ୍ୟରେ ରହିଛି ଲକ୍ଷ୍ମିକା, ସ୍ତ୍ରୀ, ସଂସାର ଭଳି ସୁପରହିଟ୍ ଚଳଚ୍ଚିତ୍ର। ସଫଳତାର ସହ ଅନେକ ମଞ୍ଚ ଓ ରେଡିଓ କାର୍ଯ୍ୟକ୍ରମ ସେ ପ୍ରଯୋଜନା କରିଥିଲେ। ଓଡ଼ିଆ ଫିଲ୍ମ, ରେଡିଓ, ଟିଭି ଓ ମଞ୍ଚ ନାଟକରେ ସେ ଲେଖିଥିବା ଅନେକ ଗୀତ ବେଶ୍ ଲୋକପ୍ରିୟ ହୋଇଛି। କଟକ ଦୂରଦର୍ଶନ କେନ୍ଦ୍ରରେ ସେ ପ୍ରଯୋଜକ ଭାବେ ଅବସର ଗ୍ରହଣ କରିଥିଲେ।